ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଥିଲା 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ 2019 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଜିଲ୍ଲାପାଳ ଅନୁପମ ସାହା ଅଧ୍ୟକ୍ଷତା କରିଥିବା ବେଳେ ଡିଆଇପିଆର୍ଓ ଶ୍ରୀ ରବିଚନ୍ଦ୍ର ନାୟକ ମଞ୍ଚସ୍ଥ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇ ନିଜ ନିଜର ବିଚାର ଓ ମତ ରଖିଥିଲେ। ଏହି ଉତ୍ସବକୁ ସୁଚାରୁ ରୂପେ ପାଳନ କରିବାକୁ ବିଭିନ୍ନ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଗତ ବର୍ଷ ପ୍ୟାରେଡ୍ ସମୟରେ କିଛି ତ୍ରୁଟି ହୋଇଯାଇଥିବା ବେଳେ ଚଳିତ ବର୍ଷ ସେପରି କୌଣସି ପୁନରାବୃତ୍ତି ନହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଆଲୋଚନାରେ କହିଥିଲେ। ବିଶେଷ ରୂପେ ପ୍ରଶାସନ ପ୍ରେସ୍ ମଧ୍ୟରେ ହେଉଥିବା କ୍ରିକେଟ୍ ଖେଳକୁ ପୁନଃ ପ୍ରାରମ୍ଭ କରିବା ପାଇଁ ଆଲୋଚନା କରାଯାଇଥିଲା। 1K14 TV ରିପୋର୍ଟିଂ ପାଳାକମଣ୍ଡଳ।